ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ପୁଣି ଥରେ ଏହି ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ଭାଷା ମହକ ବହିର ପ୍ରଥମ ଅଧ୍ୟାୟ ଟିକି ଚଢ଼େଇ, ଏଇ ଟିକି ଚଢ଼େଇ କବିତାଟିକୁ ପଢ଼ିବା। ଦେଖ, ଫାଷ୍ଟ ଆମେ ବୋଲିବା, ତାପରେ ଆମେ ବିଷୟକୁ ବୁଝିବା। ଦେଖ, ଗଛ ଡାଳଟିରେ ଘରଟି ମୋର, ଅତି ଛୋଟ ଅଟେ ଅଣ୍ଡା ଆକାର। ମା ସହ ମୁହିଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖିତ ନାହିଁ, ବସାଟି ସଂସାର ମୋହରି ପାଇଁ। ବଡ଼ ହୋଇ ଯେବେ ବାହାରେ ଦେଖେ, ସବୁଜିମା ଭରା ମୋ ପାଖେ ମୋ ଚାରିପାଖେ। ଭାବିଲି ବସାଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫୁଲ ଫଳେ ହସେ ସାରା ସଂସାର। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ବିଶାଳ ବିସ୍ମୟ, ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଭାବି ବସିଲେ ମୋ ଘୁରଇ ମଥା। ସକାଳ ସୂରୁଜ କଅଁଳ ଖରା ମନରେ ଭରିଲା ଭାବ ନିଆରା। ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ତ ବର୍ତ୍ତମାନ ବୁଝିବା। ତ ପିଲାମାନେ ଦେଖ, ଏଠି କ'ଣ କହିଲା ନା, କହିଛି ଗଛ ଡାଳଟିରେ ଘରଟି ମୋର। ଏଇ ଟିକି ଚଢ଼େଇଟି କହୁଛି, କ'ଣ କହୁଛି ନା, ଗଛ ଡାଳଟିରେ ଘରଟି ମୋର, ଏ ଗଛ ଡାଳରେ ମୋର ଘରଟି। ଅତି ଛୋଟ ଅଟେ ଅଣ୍ଡା ଆକାର। ତା ଘରଟି କେତେ, କେଉଁ ଆକାରର ନା, ଅତି ଛୋଟ ଅଣ୍ଡା ଆକାରର। ମା ସହ ମୁହିଁ ଅତି ଖୁସିରେ ଖଣ୍ଡି ଉଡ଼ା ଦେଇ ଉଡ଼ଇ ଧୀରେ। ସେଇ ଛୋଟ, ଯେତେବେଳେ ଛୋଟ ଚିଆଁଟି ବାହାରେ ଅଣ୍ଡାରୁ, ସେ ମନେ ମନେ ଭାବେ ଏଇ ଘରଟି ଅତି ଛୋଟ। ସେଇ କ'ଣ ଭାବେ? ସେ କହେ ଏଇଟି ମୋ ଦୁନିଆ। ଏବଂ ସେଇ ଛୋଟ ଘରେ ମା ସହ ସେ ଧୀରେ ଧୀରେ ଖଣ୍ଡି ଉଡ଼ା ଦେଇ ଦେଇବା ଶିଖେ ଏବଂ ସେ ଅତି ଖୁସିରେ ମା ସହ ଏଇ ଛୋଟ ଘରେ ସେ ଭାବେ ଏଇଟି ମୋର ଦୁନିଆ। ସେଇ ଛୋଟ ଘରେ ସେ ସୁନ୍ଦର ଖୁସିରେ ମା ସହ ରହିଥାଏ। ତାପରେ ଯେତେବେଳେ ମା ଚାଲିଯାଏ ଆହାର ପାଇଁ, ବସାଟି ଭିତରେ ବୁଲଇ ମୁହିଁ। ବାହାର ଦୁନିଆ ଦେଖେ ତ ନାହିଁ, ବସାଟି ସଂସାର ମୋହରି ପାଇଁ। ଯେତେବେଳେ ମା ମୋର ଆହାର ପାଇଁ ଚାଲିଯାଏ, ଆହାର ଖୋଜି ଚାଲିଯାଏ, ଏଇ ଟିକି ଚଢ଼େଇର ମା ଯେତେବେଳେ ଆହାର ଖୋଜି ଚାଲିଯାଏ, ଏଇ ଚଢ଼େଇ କହୁଛି ସେଇ ସେତେବେଳେ ବସାଟି ଭିତରେ ମୁଁ ବୁଲେ, ଖେଳେ। ସେଇ ସେଇ ବସାଟି ହେଉଛି ମୋର ଦୁନିଆ। ମୁଁ ବସାଟି ସଂସାର, ବସାଟି ସଂସାର ମୋହରି ପାଇଁ। ଏଇ ବସାଟି ହେଉଛି ମୋ ପାଇଁ ଦୁନିଆ ବା ସଂସାର। ତାପରେ ଦେଖ, ବଡ଼ ହୋଇ ଯେବେ ବାହାରେ ବାହାର ଦେଖେ, ସବୁଜିମା ଭରା ମୋ ଚାରିପାଖେ। ଯେତେବେଳେ ମୁଁ ବଡ଼ ହୁଏ, ବସାରୁ ଉଡ଼ି ଆସି ଯେତେବେଳେ ଡାଳରେ ବସେ, ଯେତେବେଳେ ମୁଁ ବଡ଼ ହୁଏ, ଦେଖେ ପୃଥିବୀରେ ସବୁଜିମା ଭରା, ମାନେ ସବୁଜ ଗଛ ଲତାରେ ଭରପୁର। ସେଇ ସମୟରେ ଭାବିଲି ସଂସାରରେ ନିହାତି ଛୋଟ। ଭାବିଥିଲି ସଂସାରଟି ନିହାତି, ଭାବି ସେ ଯେତେବେଳେ ଛୋଟ ଥିଲା ସେ ଭାବିଥିଲା ସଂସାରଟି ନିହାତି ଛୋଟ, ବାହାର ଦୁନିଆ କେଡ଼େ ବିରାଟ। ଯେତେବେଳେ ସେ ସେଇ ବସାରୁ ବାହାରକୁ ଆସେ, ଦେଖିଲା ଦୁନିଆଟି କେଡ଼େ ବିରାଟ। ଏ ବିରାଟ ଦେଖି, ସଂସାର ଦେଖି ସେ ବହୁତ ଖୁସି ହେଇଯାଏ ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହୋଇଯାଏ। ତାପରେ ନେକ୍ସଟ ଦେଖ, ପୁଣି ଦିନେ ମୁହିଁ ବସାରୁ ଆସି ଗଛରେ ବସି ମୁଁ ହୋଇଲି ଖୁସି। ଯେତେବେଳେ ପୁଣି ଥରେ ସେ ବସାରୁ ଆସିକିନି ଗଛରେ ବସେ, ଭାବିଲି ଦୁନିଆ କେଡ଼େ ସୁନ୍ଦର, ଫୁଲ ଫଳେ ଭରା ହସେ ସାରା ସଂସାର। ଯେତେବେଳେ ସେ ପୁଣି ଗଛରୁ ବସାରୁ ଆସିକିନି ତାର ସେଇ ଗଛରେ ବସେ, ଡାଳରେ ବସେ, ସେ ଦେଖେ ସେଇ ଡାଳଟିରେ ଫୁଲ ଫଳ ଭରା ପୁରା ଭରପୁର ହେଇଯାଇଛି। ସେ ଭାବେ ସୁନ୍ଦର, ଦୁନିଆଟି କେଡ଼େ ସୁନ୍ଦର ଏବଂ ଏଇ ଫୁଲ ଫଳରେ ଏଇ ଦୁନିଆଟି କେଡ଼େ ସୁନ୍ଦର ହସୁଛି, କେଡ଼େ ସୁନ୍ଦର ଦିଶୁଛି। ନୀଳ ଆକାଶର ବିରାଟ ଦେହ ଦେଖି ମୋ ମନରେ ଆସିଲା ଭୟ। ଯେତେବେଳେ ସେଇ ଟିକି ଚଢ଼େଇଟି ବାହାର ଦୁନିଆରେ ଯେଉଁ ନୀଳ ଆକାଶଟିକୁ ଦେଖେ, ସେଇ ସମୟରେ ସେ ମନରେ ଭୟ କରେ। କାହିଁକି ନା ଏ ବିଶାଳ ବିଶ୍ୱର ବିସ୍ମୟ କଥା ଭାବି ବସିଲେ ମୋ ଘୁରୋଇ ମଥା। ସେଇ ବିଶ୍ୱ କଥା ସେ କିଛି ଜାଣେ ନାହିଁ, କିଛି ବୁଝେ ନାହିଁ। ତ ଯେତେବେଳେ ଦେଖିଦିଏ ଆକାଶଟି ପୁରା ନୀଳବର୍ଣ୍ଣ, ତେଣୁ ସେ ଟିକିଏ ଆଶ୍ଚର୍ଯ୍ୟ ହୋଇଥାଏ ଏବଂ ଭୟ କରିଥାଏ। ସକାଳ ସୂରୁଜ କଅଁଳ ଖରା ମନରେ ଭରିଲା ଭାବ ନିଆରା। ଯେତେବେଳେ ସକାଳର ସୂରୁଜ ତା ଦେହରେ ପଡ଼ିଲା, ତା ମନରେ ନୂଆ ନୂଆ ଭାବନା ଆସିଲା ଏବଂ ସେ ଟିକି ଚଢ଼େଇ ମୁଁ ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମନା। ତେବେ ଯେତେବେଳେ ସେ ଉଡ଼ିବା ଷ୍ଟାର୍ଟ କଲା, ସେତେବେଳେ ଧୀରେ ଧୀରେ ସେ ଛୋଟରୁ ବଡ଼ ହେଲା। ସେ ଆଉ କିଛି ନ ମାନି ଟିକି ଟିକି ଡେଣାରେ ଆକାଶ ସାରା ଉଡ଼ି ବୁଲିଲା ଏବଂ ନ ମାନି ମନା, ତା ମନକୁ ସେ କାବୁ ନ କରିକି ସେ କାହାରି କଥା ନ ଶୁଣିକି ଅତି ଖୁସିରେ ସାରା ଦୁନିଆଟା ଏବଂ ସାରା ପୃଥିବୀଟା, ଆକାଶ ସାରା ସେ କ'ଣ କଲା? ଉଡ଼ି ବୁଲିଲା। ସକାଳ ସୂରୁଜ କଅଁଳ ଖରା ମନରେ ଭରିଲା ଭାବ ନିଆରା। ବିଭିନ୍ନ ପ୍ରକାର ଭାବନା ତା ପାଖରେ ଆସିଲା। ଟିକି ଚଢ଼େଇ ମୁଁ, ଟିକି ମୋ ଡେଣା, ଉଡ଼େ ମୁଁ ଆକାଶେ ନ ମାନି ମାନା ମନା। ସେ କୌଣସି କଥା ନ ଭାବି ସେ ଆକାଶରେ ଉଡ଼ି ବୁଲେ, ଅତି ଖୁସିରେ ଆନନ୍ଦରେ ଉଡ଼ି ବୁଲେ। ତ ବୁଝିଲେ ପିଲାମାନେ? ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, like, share, subscribe. Thank you.